ସରେଇଠାରୁ ହାତୀସେଲା ରାସ୍ତା ନିର୍ମାଣରେ ଅନିୟମିତତା ବିନା ଛଡ଼ରେ ହେଉଛି ୱାଲ୍ ନିର୍ମାଣ। ଏଷ୍ଟିମେଟ୍ରେ ନାହିଁ ନା ଜାଣିଶୁଣି ରଡ୍ ନ ଦେଇ ହେଉଛି ୱାଲ୍ ନିର୍ମାଣ। ରାସ୍ତାର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି କି ଯନ୍ତ୍ରୀ? କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସରେଇଠାରୁ ହାତୀସେଳା ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ମାଣାଧୀନ ରାସ୍ତାର ଗୁଣବତ୍ତାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବା ବେଳେ କାର୍ଯ୍ୟର ତଦାରଖ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ରାସ୍ତା ପାର୍ଶ୍ୱରେ ନିର୍ମାଣ ହେଉଥିବା ୱାଲ୍ରେ ରଡ୍ ବ୍ୟବହାର କରାଯାଉନାହିଁ। ଏହା ଏଷ୍ଟିମେଟ୍ରେ ନଥିବାରୁ ରଡ୍ ଦିଆଯାଉନି ନା ଜାଣିଶୁଣି ନିର୍ମାଣ ସଂସ୍ଥା ଏଭଳି କାମ କରୁଛି ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ରଡ୍ ବିନା ୱାଲ୍ ନିର୍ମାଣ ହେଲେ ଏହା ସ୍ଥାୟିତ୍ୱ ଓ ସୁରକ୍ଷା ଉପରେ ପ୍ରଭାବ ପଡ଼ିପାରେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ରାସ୍ତା ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଓ କାର୍ଯ୍ୟମାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ସରକାରୀ ଅର୍ଥରେ ହେଉଥିବା ଏହି କାର୍ଯ୍ୟରେ ନିର୍ଦ୍ଧାରିତ ମାନଦଣ୍ଡ ପାଳନ ହେଉଛି କି ନାହିଁ ତାର ଯାଞ୍ଚ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସବୁଠାରୁ ବଡ଼ କଥା ହେଲା କାର୍ଯ୍ୟସ୍ଥଳକୁ ବିଭାଗୀୟ ଯନ୍ତ୍ରୀ ନିୟମିତ ଭାବେ ଆସୁଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଥେଷ୍ଟ ତଦାରଖ ନଥିବାରୁ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ନେଇ ସମ୍ପୃକ୍ତ ବିଭାଗ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସ୍ଥାନୀୟ ଲୋକେ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ରାସ୍ତା ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରିପୋର୍ଟ ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।